ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟରେ ଆଜିଠାରୁ ମାଗଣା ସ୍ପୋକନ୍ ଇଂଲିଶ କୋର୍ସ ଉଦ୍ଘାଟିତ ହୋଇଛି। ଏହି ସୁନନ୍ଦା ପାଣିଗ୍ରାହୀ ମେମୋରିଆଲ ସ୍ପୋକନ୍ ଇଂଲିଶ କୋର୍ସକୁ ଉଦ୍ଘାଟନ କରିଛନ୍ତି ସମ୍ବଲପୁର IIM ର ଡାଇରେକ୍ଟର ପ୍ରଫେସର ମହାଦେବ ଜେସ୍ୱାଲ। ଶ୍ରୀ ବଲ୍ଲଭ ଓ ସୁନନ୍ଦା ପାଣିଗ୍ରାହୀ ଫାଉଣ୍ଡେସନ ପକ୍ଷରୁ ଏହି ସ୍ପୋକନ୍ ଇଂଲିଶ କୋର୍ସ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଯୋଗାଇ ଦିଆଯିବ। ଏନେଇ ପ୍ରଫେସର କାମଦେବ ସାହୁଙ୍କୁ ଏହାର ପରିଚାଳନା ଦାୟିତ୍ୱ ହସ୍ତାନ୍ତର କରାଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଷ୍ଟଡି ମ୍ୟାଟେରିଆଲ ମଧ୍ୟ ଯୋଗାଇ ଦିଆଯିବ। ସୁନନ୍ଦା ପାଣିଗ୍ରାହୀ 25 ବର୍ଷର ଅଧ୍ୟାପନା ପରେ ଇଂରାଜୀରେ ରିଡର ଭାବରେ ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟରୁ ଅବସର ନେଇଥିଲେ, ଫଳରେ ତାଙ୍କର ସ୍ମୃତିରେ ଏହି କୋର୍ସ ପ୍ରଦାନ କରାଯାଉଥିବା ତାଙ୍କର ପୁଅ ତଥା ଫାଉଣ୍ଡେସନ ପରିଚାଳକ ପ୍ରିୟଦର୍ଶୀ ପାଣିଗ୍ରାହୀ କହିଛନ୍ତି। Religiously dedicated teacher, loved by everybody for his charming personality. This course structure is designed by him especially for us. I also welcome Sri Subhas Panigrahi and Sri Sivaprasad Nanda, senior journalist of the program. I welcome all the guests, distinguished citizens of Sambalpur, and media persons for their support and the real stakeholders, the students of this college for whom this program is conducted. I once again, his late mother, Srimati Sunanda Panigrahi, to conduct 25 years and had a strong attachment to this institution. She was very famous for being strong attachment to growth of the students. She had a dream